ଚାଷୀର ଆଖିରେ ଲୁହ ଦେଲା ଅଦିନିଆ କାଳ ବୈଶାଖୀ। ନଷ୍ଟ କରିଦେଲା ଏକର ଏକର ଚାଷ ଜମିରେ ହୋଇଥିବା ପନିପରିବା ଚାଷ। ନଷ୍ଟ ହୋଇଥିବା ଫସଲକୁ ଦେଖି ବାହୁନି ବାହୁନି କାନ୍ଦୁଛି ଚାଷୀ। ସବୁଜ ଟହ ଟହ କ୍ଷେତରେ କାଳ ବୈଶାଖୀର ବର୍ଷା ଓ କୁଆ ପଥର ମାଡ଼ରେ ଉଜୁଡ଼ି ଗଲା ଫସଲ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦେ ବ୍ଲକ ଅନ୍ତର୍ଗତ ଉଲ୍ଲଳ ଅଞ୍ଚଳରେ। ଆଜ୍ଞା, କାକୁଡ଼ି ଚାଷ କରିଥିଲୁ, ବାଇଗଣ ଚାଷ କରିଥିଲୁ, ଲଙ୍କା କରିଥିଲୁ, ଏଭଳିଆ ଚାଷ ସବୁ ଦୁନିଆ କରିକି ପେଟ ପୋଷୁଛୁ ଆଉ। କାଳ ବୈଶାଖୀ ବର୍ଷା ପବନ କୁଆପଥର ଏସବୁ ହେଇକି ଚାଷବାସ ଆମର ସବୁ ନଷ୍ଟ ହୋଇଗଲା ଆଉ। ଗଛ ଫଛ ସବୁ ଉପାଡ଼ିଦେଲା, ଯାହାଫଳରେ ଆମେ ଆଉ କିଛି ସେଠୁ ଚାରଣା କି ଆଠଣା କିଛି ପାଇପାରିବା ଭଳିଆ ସମ୍ଭବ ନୁହଁ। ଆଜ୍ଞା, ଲକ୍ଷେ ଉପରେ ଟଙ୍କା ଖର୍ଚ୍ଚ ହୋଇଥିଲା, ଧାର କରଜ କରି ଆଣିଥିଲୁ ସଂସ୍ଥା ଗୋଷ୍ଠୀରୁ, ଋଣ କରଜ କରି ଆଣିଥିଲୁ ଆଉ। ଏବେ କ'ଣ କରିବେ, କେମିତି କ'ଣ? ଆଜ୍ଞା, ସେଇଟା ତ ସରକାର ଯଦି କିଛି ଆମକୁ ସହାୟତା କରିପାରିଥାନ୍ତା ଚାଷୀ ବାବଦରେ, ସେଇଟା ଆମେ ଚିର ଉପକୃତ ହୋଇଥାନ୍ତୁ ଆଉ। କ'ଣ କହିମୁ ଆଉ, ସବୁ ତ ନେଇଗଲା, ଆମେ କ'ଣ କରିମୁ? ଯେଉଁ ଋଣ କରିକି ଟଙ୍କା ଆଣିଥିଲୁ କେଉଁଥିରେ ସୁଝିମୁ? ସୂଚନା ଅନୁଯାୟୀ କାଳ ବୈଶାଖୀ ସହ କୁଆପଥର ମାଡ଼ରେ ଉଲ୍ଲଳ ଅଞ୍ଚଳର କାକୁଡ଼ି ଗଛ, ବାଇଗଣ ଗଛ, ଲଙ୍କା ଗଛ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଅଦିନିଆ କାଳ ବୈଶାଖୀରେ ଭାଙ୍ଗିଯାଇଛି ଚାଷୀଙ୍କ ମେରୁଦଣ୍ଡ। ଏକର ଏକର ଚାଷ ଜମିରେ ଫସଲ ଉଜୁଡ଼ି ଯିବା ଫଳରେ ଚାଷୀଙ୍କର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଛି। ଚାଷୀଟି ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ କରି ଦୁଇ ପଇସା ଲାଭ କରିବ ବୋଲି ଚାଷୀଟିଏ ଆରମ୍ଭ କରିଥିଲା, କିନ୍ତୁ ସବୁ ଫସଲ ଉଜାଡ଼ିଦେଲା କାଳ ବୈଶାଖୀ। ଯେଉଁ ଜମିରୁ ଅଳ୍ପ ଦିନରେ ଲାଭବାନ ହେବ ବୋଲି ଚିନ୍ତା କରୁଥିଲା, ଏବେ ଚିନ୍ତାର ବିଷୟ ପାଲଟିଛି କେମିତି ଋଣ ସୁଝିବ। ଏହି ଚାଷୀମାନଙ୍କୁ ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ମିଳନ୍ତା ତେବେ ଚାଷୀ ତା'ର ଋଣ ପରିଶୋଧ କରିପାରନ୍ତା। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଚାଷୀମାନଙ୍କୁ ସରକାରୀ ସହାୟତା ମିଳୁଛି। କେଉଁଝର ହାୟର ସେକେଣ୍ଡାରୀ ସ୍କୁଲ, ନ୍ୟୁ କଲୋନୀ, ସିଟିଜି ଫାଉଣ୍ଡେସନ, ଅ ଟେକମ୍ ରେସିଡେନ୍ସିଆଲ କଲେଜ, ଲକ୍ଷ୍ମୀ ଅଗ୍ରୱାଲ, ଅଲ୍ ଓଡ଼ିଶା ରାଙ୍କ ୱାନ୍ ଇନ୍ ପ୍ଲସ୍ ଟୁ ସିଏଚ୍ଏସ୍ଇ 2019 କମର୍ସ, ଫିଜାଇନା ଇନ୍ ଶାଲ, କେଉଁଝର ଡିଷ୍ଟ୍ରିକ୍ ଟପର୍ ଇନ୍ ଆର୍ଟ, ଆଡମିଶନ ଓପନ୍ ଫର ପ୍ଲସ୍ ଟୁ ଆର୍ଟ ସାଇନ୍ସ କମର୍ସ ଆଣ୍ଡ ପ୍ଲସ୍ ଥ୍ରୀ ଆର୍ଟ ସାଇନ୍ସ କମର୍ସ ୱିଥ୍ ଅନର୍ସ। ଅଲ୍ସୋ କଣ୍ଟାକ୍ଟ ଫର ନର୍ଥ ଓଡ଼ିଶା ୟୁନିଭର୍ସିଟି ଡିଷ୍ଟାନ୍ସ କୋର୍ସ, କଣ୍ଟାକ୍ଟ 9437157802।